ଆଜି ସ୍ଥାନୀୟ ଭକ୍ତ ନିବାସଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ସେବାୟତମାନଙ୍କ ସାମାଜିକ ଅର୍ଥନୈତିକ ସର୍ବେକ୍ଷଣକୁ ନେଇ ଅନୁଷ୍ଠିତ ହେବ ଏକ ତାଲିମ ଶିବିର। ଅନୁଷ୍ଠିତ ହେବାକୁ ଥିବା ଏହି ତାଲିମ ଶିବିରରେ ସେବାୟତମାନଙ୍କ ଜନଗଣନା ସର୍ବେକ୍ଷଣ କରାଯିବା ନେଇ ତାଲିମ ପ୍ରଦାନ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗରିବ ଶ୍ରେଣୀୟ ସେବାୟତମାନଙ୍କ ନିମନ୍ତେ ବିଭିନ୍ନ ଯୋଜନାରେ ସହଯୋଗ କରିବା ନେଇ ବିଭିନ୍ନ ବୈଠକରେ ନିଷ୍ପତ୍ତି ହୋଇଥିବା ବେଳେ ଏହାର ସୁକାର୍ଯ୍ୟକାରିତା ନେଇ ସର୍ବେକ୍ଷଣ ଜରୁରୀ ହୋଇପଡ଼ିଛି। ଏହି ସର୍ବେକ୍ଷଣ ମାଧ୍ୟମରେ ଚିହ୍ନଟ ଗରିବ ଶ୍ରେଣୀୟ ସେବାୟତମାନଙ୍କ ନିମନ୍ତେ ଘରଦ୍ୱାର ଆର୍ଥିକ ପ୍ରୋତ୍ସାହନ ସମେତ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଆଜି ଯେଉଁ ଭକ୍ତ ନିବାସଠାରେ ସେବାୟତମାନଙ୍କ ସାମାଜିକ ଅର୍ଥନୈତିକ ସର୍ବେକ୍ଷଣକୁ ନେଇ ଅନୁଷ୍ଠିତ ତାଲିମ ଶିବିର ହେବ, ତେବେ ଅଧିକା ଅପଡେଟ୍ କ'ଣ ରହିଛି ବିସ୍ତୃତ ଭାବେ ବୁଝାନ୍ତୁ। ସ୍ୱପ୍ନ, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଜନଗଣନା ହୁଏ ଠିକ୍ ସେହିଭଳି ଭାବରେ ଜନଗଣନା ହେବ, ଏବଂ ଯେଉଁ ଶ୍ରୀମନ୍ଦିରର ଯେଉଁ ସେବାୟତମାନେ ଅଛନ୍ତି ସେହି ସେବାୟତମାନଙ୍କର ଜନଗଣନା ହେବ, ଆଉ କିଛି ସମୟ ପରେ ସ୍ଥାନୀୟ ଭକ୍ତ ନିବାସଠାରେ ବୈଠକ ଅନୁଷ୍ଠିତ ହେବ। ସମସ୍ତେ ତ ପଳେଇ ଆସିଲେଣି, ଆପଣମାନେ ସିଧାସଳଖ ଦେଖୁଛନ୍ତି ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ଏକ ତାଲିମ ଶିବିର ମଧ୍ୟ କରାଯିବ। ଏହାର ଉଦ୍ଦେଶ୍ୟ ରହିଛି, ସ୍ୱପ୍ନ ଆପଣ ଜାଣିଛନ୍ତି, ଶ୍ରୀମନ୍ଦିରରେ ଯେଉଁ ସେବାୟତମାନେ ଅଛନ୍ତି ସେ ସେବାୟତମାନଙ୍କର ଶିକ୍ଷାଗତ ଯୋଗ୍ୟତା ହେଉ, ସେବାୟତମାନଙ୍କର ଅନ୍ୟାନ୍ୟ ବୃତ୍ତି ହେଉ, କିମ୍ବା ଆର୍ଥିକ ମାନଦଣ୍ଡ ଅର୍ଥାତ୍ ଆର୍ଥିକ ସ୍ଥିତିକୁ ନେଇକରି ଗୋଟେ ବିଶଦ ଭାବରେ ଜନଗଣନା କରାଯିବ, ଏବଂ କେତେ ମାତ୍ରାରେ ଗରିବ ଶ୍ରେଣୀର ସେବାୟତମାନେ ରହିଛନ୍ତି ସେମାନେ କିଭଳି ଭାବରେ ଉପଲବ୍ଧ ହୋଇପାରିବେ, ସେମାନଙ୍କୁ କିଭଳି ଭାବରେ ବାସଗୃହ ଯୋଗାଇ ଦିଆଯାଇପାରିବ, ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯାଇପାରିବ, ତା ଉପରେ ମଧ୍ୟ ବିଶେଷ କରି ଆଲୋଚନା କରାଯିବ। ଆମେ ଦେଖିଛେ ୟା ପୂର୍ବରେ ଯେଉଁ ବଜେଟ୍ ହୋଇଥିଲା 154 କୋଟି ଟଙ୍କାର ବଜେଟ୍, ସେ 154 କୋଟି ଟଙ୍କା ବଜେଟ୍ ମଧ୍ୟରେ ସ୍ଥାନ ପାଇଥିଲା ଶ୍ରୀମନ୍ଦିରର ଯେଉଁ ସେବାୟତମାନେ ଅଛନ୍ତି, ଯେଉଁମାନେ ଗରିବ ସମ୍ପ୍ରଦାୟର ସେବାୟତମାନେ ଅଛନ୍ତି, ସେମାନଙ୍କର ଆର୍ଥିକ ମାନଦଣ୍ଡ କିଭଳି ଭାବେ ସୁଦୃଢ଼ ହେବ, ଗୋଟେ ଦୀର୍ଘମିଆଦୀ ଯୋଜନା ମଧ୍ୟ ସେମାନଙ୍କ ପାଇଁ କରାଯିବ। ତ ଆପଣ ଦେଖୁଛନ୍ତି ଅନେକ ଶିକ୍ଷକ ଶିକ୍ଷୟତ୍ରୀ ମଧ୍ୟ ଜନଗଣନାରେ ସାମିଲ ହେବେ, ସେବାୟତମାନଙ୍କର ଆର୍ଥିକ ଏବଂ କହିପାରିବା ସାମାଜିକ ମାନକୁ ନେଇକି ସର୍ବେକ୍ଷଣ କରାଯିବ। ଆମେ ବିସ୍ତୃତ ଭାବେ ଆଲୋଚନା କରିବା, ଆମ ସହିତ ମଧ୍ୟ କିଛି ଶିକ୍ଷକ ଯୋଡ଼ି ହେବେ, ତାଙ୍କ ସହିତ ଆଲୋଚନା କରିବା, କିନ୍ତୁ ଇଏ ହେଉଛି ସ୍ଥାନୀୟ ଭକ୍ତ ନିବାସର ମାହୋଲ। ଆପଣ ଦେଖୁଛନ୍ତି ଶିକ୍ଷକ ଶିକ୍ଷୟତ୍ରୀମାନେ ଏହି ଜନଗଣନାରେ ସାମିଲ ହେବେ, ଏବଂ ଯେଉଁ ସେବାୟତମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ସର୍ବେକ୍ଷଣ କରାଯିବ ତାକୁ ନେଇକି ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ। ତ ମୋଟାମୋଟି ଭାବରେ ଆମେ ମଧ୍ୟ ଆଲୋଚନା କରିବା, ଆମ ସହିତ କିଛି ଶିକ୍ଷକ ଅଛନ୍ତି ଆଜ୍ଞା, ଆପଣ ଏହି ତାଲିମ ଶିବିରରେ ଆଜି ଯୋଗ ଦେଇଛନ୍ତି, ବିସ୍ତୃତ ଭାବରେ ଆମେ ଜାଣିବାକୁ ଚାହିଁବା କ'ଣ କ'ଣ ଆପଣ କେଉଁ କେଉଁ ଏଜେଣ୍ଡା ଉପରେ ଆଜି ଆଲୋଚନା ହେବ? ତାଙ୍କର ସାମାଜିକ ଏବଂ ଅର୍ଥନୈତିକ ଉପରେ ଆଲୋଚନା କରାଯିବ। ଆମେ କହିପାରିବା କି ଯେଉଁ ସେବାୟତମାନେ ଅଛନ୍ତି ଆପଣଙ୍କୁ କିଭଳି ଭାବେ କାଟେଗୋରାଇଜ୍ କରାଯିବ, କିଭଳି ଭାବରେ ଆପଣ ସେବାୟତମାନଙ୍କ ପାଖକୁ ଯିବେ, ସେମାନଙ୍କ ଘରର ସ୍ଥିତି, ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା, ସେମାନଙ୍କ ଆର୍ଥିକ ମାନଦଣ୍ଡ, ଏ ତମାମ କାଟେଗୋରିକୁ ମଧ୍ୟ ଆଧାର କରାଯିବ, ନିଶ୍ଚୟ କରାଯିବ। ବର୍ତ୍ତମାନ ଆମକୁ ସେଇଟା ଟ୍ରେନିଂ ଆଜି ଦେବେ, ଆମେ ପ୍ରଥମେ ନୂଆକିରି ଆସିଛୁ, ଟ୍ରେନିଂ ଦେଲା ପରେ ଆମେ ସେଟାକୁ କ'ଣ କ'ଣ କରାଯିବ ତା'ର ସବୁ କାଟେଗୋରି ଆମକୁ ସବୁ ଦେଲା ପରେ ଆମେ ସେଟା ଯାଇକି ସର୍ଭେ କରିବୁ ଆଉ କ'ଣ। ନିଶ୍ଚିତ ଭାବରେ ସ୍ୱପ୍ନା, ଯାହା ଶୁଣୁଥିଲେ ଆମେ ମଧ୍ୟ ସିଧାସଳଖ ଆଲୋଚନା କରିବା, ଆମ ସହିତ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ମଧ୍ୟ ଯୋଡ଼ି ହେବେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସ୍ୱପ୍ନା ସାର୍, ଆମେ ଟିକେ ଜାଣିବାକୁ ଚାହିଁବୁ କ'ଣ କ'ଣ କାଟେଗୋରି କରାଯିବ ସାର୍? ନିହାତି ଭାବରେ ଯାହା ଆପଣ ଦେଖୁଥିଲେ, ବର୍ତ୍ତମାନ ଆଉ କିଛି ସମୟ ପରେ ସ୍ୱପ୍ନା ଆରମ୍ଭ ହେବ, ବୈଠକ ଆରମ୍ଭ ହେବ, ଏବଂ ବୈଠକଟି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଆପଣ ଜାଣିଛନ୍ତି 2014 ମସିହାରେ ଶେଷ ଥର ପାଇଁ ସେବାୟତମାନଙ୍କର ଜନଗଣନା କରାଯାଇଥିଲା, କିନ୍ତୁ ଆଜି ବିସ୍ତୃତ ଭାବରେ ଜଣାପଡ଼ିବ ବୈଠକ ସରିବା ପରେ କିଭଳି ଆଧାରରେ, କିଭଳି କାଟେଗୋରୀ ଆଧାରରେ ସେବାୟତମାନଙ୍କ ଜନଗଣନା କରାଯାଇଯିବ, ଏବଂ ସେବାୟତମାନଙ୍କ ପାଇଁ ଯେଉଁ ଘରଦ୍ୱାର ଏବଂ ଯେଉଁ ଦୀର୍ଘମିଆଦୀ ଯୋଜନା କିଭଳି ଭାବେ ରୂପରେ ପ୍ରସ୍ତୁତ ହେବ ତାକୁ ମଧ୍ୟ ସମସ୍ତଙ୍କ ଅପେକ୍ଷା ରହିଛି। ସ୍ୱପ୍ନା, ନିଶ୍ଚିତ ଭାବେ ଆଲୋକ, ଯେଭଳି ଆପଣ ସୂଚନା ଦେଉଥିଲେ ଆଜି ସ୍ଥାନୀୟ ଭକ୍ତ ନିବାସଠାରେ ଶ୍ରୀମନ୍ଦିର ସେବାୟତମାନଙ୍କ ସାମାଜିକ ଅର୍ଥନୈତିକ ସର୍ବେକ୍ଷଣକୁ ନେଇ ଅନୁଷ୍ଠିତ ହେଉଛି ଏକ ତାଲିମ ଶିବିର, ଏଥିରେ ସେବାୟତମାନଙ୍କୁ ତାଲିମ ମଧ୍ୟ ଦିଆଯିବ। ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।